ओलटा बरगछ। हाँ दर्शक बंधु, यह शुणा पर आपन को भी आश्चर्य लगुव। बरगछ ओलटा नुहे बरं एई गछर समस्त पत्र गुड़िक ओलटा। बोधहुए एपरी बरगछ सारा देश में अन्य कौन स्थान में नथिब। एभली एक विरल बरगछ देवगढ़ सहर 8 नंबर वार्ड पुराणागढ़ ठारे केउ कालरू रही। अंचलवासी दीर्घ दिन बरगछ को पूजा कर कालक्रमे एई बरगछ मूले पंचमुखी हनुमान मंदिर स्थापन कर पूजार्चना कर समस्त गछर पत्र साधारणतः सीधा होता है, किंतु एही बरगछर समस्त पत्र गुड़िक ओलटा। पवित्र पूजारी गणेश समाजसेवी ये आमर ओलट बर गछटा आमर देवगढ़ जिले में बहुत फेमस, ओडिशा रे मध्य बहुत फेमस अच्छी। ये गछ आउ कौटी नहीं बोली आम माने शुणा पाऊ। ये गछर गोटे आध्यात्मिक वैज्ञानिक कारण तो अच्छी। तापरे ये गछर माने पत्र है कि आमर से चेर है ମାନେ ତାର ମୂଲ୍ୟବାନ କାମରେ ବହୁତ ଲାଗୁଛି। ଏଠା ଏଇ ପତ୍ର ଗୁଡାକ ଆମର ଧର ଯୋଉ ଆମର ଘରେ ଯଦି କୌଣସି କୁଶକ୍ତି ପ୍ରବେଶ କରୁଛି, ଯଦି 10ଟି ପତ୍ର ଆପଣ ଶନିବାର ହଉ କିମ୍ବା ମଙ୍ଗଳବାର ହଉ ସଂକ୍ରାନ୍ତି ପଡିଥିବ, ସେଦିନ ଘରର ମୁଖ୍ୟ ଦ୍ୱାର ଯଦି ଲଗେଇବେ ତାର କୁଶକ୍ତି ଘର ଭିତରକୁ ପ୍ରବେଶ କରି ନ ପାରିବାର କାରଣ ମଧ୍ୟ ରହିଛି। ଆଉ ତାପରେ ଦ୍ୱିତୀୟରେ ଏଇ ଯୋଉ ଚେର ଗୁଡାକ ତାର ଅହଳ ଗୁଡାକ ଲମ୍ବିଛି, ସେଟା ଆମର କୌଣସି ବୈଦ୍ୟ ବି କହନ୍ତି ଯେ ସେଟା ପାଇଲ୍ସରେ ବି କାମ ଦଉଛି। ତାପରେ ୟାର ପତ୍ର ଗୁଡାକ ଆମ ଘରେ ଯୋଉ ଆମେ ଖଟମୂଲ କହୁଛୁ ବା ଓଡସ କହୁଛୁ, ଯଦି 7ଟା ପତ୍ର ଆପଣ ନେଇକି ଯଦି ଘରେ ଖଟ ତଳରେ ଦେବେ ତାହେଲେ ଅଡସ ବି ତାର ମାନେ ସମ୍ପୂର୍ଣ୍ଣ ଭାବରେ ନାଶ ହେବାର ପ୍ରମାଣ ମଧ୍ୟ ରହିଛି। ଆଉ ଏଇ ଗଛର ଆଉ ଗୋଟେ ମହାତ୍ମ୍ୟ ଅଛି କି ଏଇ ଗଛ ପାଖରେ ଯଦି ଆପଣ 7 ଥର ପରିକ୍ରମା କରିକି ନିଜର କିଛି ମନସ୍କାମନା ମଧ୍ୟ କହିବେ, ତାହେଲେ ମନସ୍କାମନା ପୂର୍ଣ୍ଣ ହେଉଥିବାର ମଧ୍ୟ ଅନେକ ଲୋକଙ୍କୁ ଶୁଣାଯାଏ। ଆମର ଦେବଗଡ଼ ଜିଲ୍ଲାରେ ଏଇ ଓଲଟ ବଟମୂର୍ଖ ମୂଳେ ଏଇ ବର୍ଷ ଏକ 7 ଦିନ ଧରି ଗୋଟେ ବଡ଼ କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ମାଳିକା ପ୍ରବଚନ ଦେଉଥିବା ପ୍ରବଚକ ମାନେ ସେ ମାଳିକାର ଉଦ୍ଧୃତ କରି ଯାହାକୁ ପ୍ରମାଣ କରିଥିଲେ ଯେ ଓଲଟ ବଟ ବୃକ୍ଷ ବୋଲି ଦେବଗଡ଼ ଜିଲ୍ଲାରେ ଗୋଟେ ଏମିତି ଗଛ ଅଛି, ସେ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ସେଠି ଗୋଟିଏ କିଛି ଗୋଟେ ଆଧ୍ୟାତ୍ମିକ ମାନେ ଘଟଣା ସେଠି ମାନେ ଆଲୌକିକ ଜିନିଷ ଅଛି। ତାକୁ ପ୍ରମାଣ ସହିତ ଏଠି ଯଜ୍ଞ କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟକ୍ରମ ଏଠି ହେଇଥିଲା। ଆଉ ମାଳିକାରେ ଲେଖା ଥିବାର ମଧ୍ୟ ସେଇ ପ୍ରବଚକ ମାନଙ୍କୁ ଶୁଣାଯାଏ, ଯାହାକି 7 ଦିନ ଧରି ଦେବଗଡ଼ ଜିଲ୍ଲାରେ ହାଇଲାଇଟ୍ ହେଇଥିଲା, ଓଡ଼ିଶାରେ ମଧ୍ୟ ହାଇଲାଇଟ୍ ହେଇଥିଲା। ଧନ୍ୟବାଦ। ଏହା ଆଶ୍ଚର୍ଯ୍ୟ ହେଲେ ବି ସତ, ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଏକ ସ୍ୱତନ୍ତ୍ର ଭକ୍ତି ଓ ବିଶ୍ୱାସ ରହିଆସିଛି। ଏହାର କିମ୍ବଦନ୍ତୀ ଓ ଉତ୍ପତ୍ତି ବିଷୟରେ କାହା ପାଖରେ ସଠିକ ଉତ୍ତର ନଥିଲେ ମଧ୍ୟ ଏହା ରାଜାରାଜୁଡ଼ା ସମୟରୁ ରହିଆସିଛି। ଯିଏ ଏଠାକୁ ଥରେ ଆସିଛି ସେ ହିଁ ଜାଣିପାରିବ ଏହି ଓଲଟା ବରଗଛ ଓ ତଳେ ଥିବା ମନ୍ଦିରରେ ଅଦ୍ଭୁତ ଭକ୍ତି ଓ ଶାନ୍ତି ମିଳିଥାଏ। देवगढ़ महेंद्र रणक रिपोर्ट, ओडिशा भॉइस 24।